ମୁଁ ଜଣକୁ ଭଲ ପାଏ ଆଉ ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ହେଉଛି ଗୋଟେ ଶବ। ହଁ ଯେମିତି ନିଶ୍ୱାସ ବିନା ଶରୀରର କିଛି ମାନେ ନାହିଁ ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ହସ ପାଖରେ ବନ୍ଧା ପଡ଼ି ସାରିଛି। ମୋ ମନ ତା ମନ ସାଙ୍ଗରେ ଛଟି ହେଇ ସାରିଛି। ମୁଁ କଣ ତମର ପସନ୍ଦ ନୁହଁ? ହଁ ମ୍ୟାଡାମ ମୋ କହିବା କଥା ମୋ ଶିଶୁକୁ ଛାଡ଼ି ଏ ରାମ ହେଉଛି ଗୋଟେ ଗାଉଲି କଥା ମ୍ୟାଡାମ। ବାସିବ ଗୋଟେ ବାକି ପ୍ରେମୀ ସେତିକି ମୋ ଲାଇଫରେ ସବୁ ସେଟା କିଛି ବଧୁ ବୋଲି ଭାବିବା